ପିଠା ଏରା କଣ? ହେ କ'ଣ ନଡ଼ିଆ କୋର ନଡ଼ିଆ ପୁର ଗୁଡ଼ାକ। ତ ଛାଡ଼ିବ ନା ଏଟାକୁ। ସୋ ହାଇ ଗାଇଜ୍ ୱେଲକମ୍ ଟୁ ମାଇ ନ୍ୟୁ ଭ୍ଲଗ୍। ଆଜି ଅଛି ଅକ୍ଷୟ ତୃତୀୟା। ଆଜି ମୁଁ ଆପଣଙ୍କୁ ଦେଖେଇବି ଜଣେ ଚାଷୀ ଅକ୍ଷୟ ତୃତୀୟ ପର୍ବଟିକୁ କେମିତି ପାଳନ କରେ। ସୋ କମ୍। ପିଠା ଜଣା ହେଉଛି ନାହିଁ ପିଠା। କାକେରା ପିଠା ଏରା କ'ଣ? ହେ କ'ଣ ନଡ଼ିଆ କୋର ନଡ଼ିଆ ପୁର ଗୁଡ଼ାକ। ତ ଛାଡ଼ିବ ନା ଏଟାକୁ। ଏମିତି ଛଡ଼ା ହବନି ଛାଡ଼ିବା ନା କାଲି ସଦ୍ୟ ପଡ଼ିଥିଲା ନାହିଁ। पूजा करा हुआ रहेगा दीपान ना।
ପବନ ହଉଛି ପବନ ହଉଛି। ସଳିତା କେତେବେଳେ ଲଗେଇବ?
सरला सो गाइज आशा करें कि भिडियोटी आपको बहुत भल लगी आगामी भिडियो पर्यंत विदाय दिंतु। जय जगन्नाथ।